ଦେଖନ୍ତୁ ଜଗନ୍ନାଥଙ୍କର ଆଦିକ୍ଷେତ୍ର ଭାବେ ଗୋଟିଏ ଜାଗା ସାରା ଓଡ଼ିଶା ଭୂଖଣ୍ଡରେ ହେଉ ଉତ୍କଳ ବାହାରେ ବି ହେଉ ଭାରତବର୍ଷ ବାହାରେ ହେଉ ଜଗନ୍ନାଥଙ୍କ ସଚରିତ୍ର ବା ତାଙ୍କ ବିଷୟରେ ସାଂସ୍କୃତିକ ଭାବରେ ଯଦି ଆମେ ବର୍ଣ୍ଣନା କରିବା ପାଇଁ ଚାହିଁବା ବାହାର ଦେଶର ଗୋଟେ ଯାତ୍ରୀ ବାହାର ଦେଶର ଗୋଟେ ଭକ୍ତ ଚିନ୍ତା କରୁଛି ଯେ ମୁଁ ଜଗନ୍ନାଥ ତତ୍ତ୍ୱ ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବି ତାର ଗୋଟିଏ ମାତ୍ର ଏକମାତ୍ର ମାଧ୍ୟମ ହେଉଛି କଣ୍ଟିଲୀଳ ମାଧବ ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ପରମ୍ପରା ଜଗନ୍ନାଥ ଇତିହାସ ଜଗନ୍ନାଥ ଚେତନା ଚାରିଟା ଯାକ ଜିନିଷ ଜଗନ୍ନାଥ ତତ୍ଵକୁ ନେଇକି ନୀଳମାଧବଙ୍କ ଠାରୁ ହିଁ ସୃଷ୍ଟି ନୀଳମାଧବଙ୍କୁ ଛାଡ଼ିଲା ପରେ ଜଗନ୍ନାଥଙ୍କୁ ଯେମିତି ବର୍ତ୍ତମାନର ସାଧାରଣ ମଣିଷର ପରିବେଶିକ ପରିସ୍ଥିତି ନେଇକି ସେ ଗତି କରୁଛି ଏ ବାପା କଥା ଛାଡ଼ ବାପାର ପୁଅ ନୁହେଁ ଏ ପୁଅର ବାପା ସେଇଭଳିଆ ପରିସ୍ଥିତିରେ ରାଜ୍ୟ ସରକାର ଆମକୁ ବର୍ତ୍ତମାନ ସେଇଭଳିଆ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର প্ৰি যা গুড়িক আছিলে যি প্ৰকল্প গুড়িক জগন্নাথ মন্দিৰ প্ৰত্যা গাৰ মূল ক্ষেত্ৰ হিচাপে এই দিনকৈ কেশ্যমান হৈ কোনো অফিচৰ হুন্তু কৌশল ৰাজনৈতিক ব্যৱস্থা প্ৰক্ৰিয়া ভিতৰত গতি কৰ ব্যক্তিত্বু কীলমাধৱ ব্যক্ত মন্দিৰ প্ৰত্যন্ত নীলমাধৱ মন্দিৰ ভা ভগ্নাশেষ বেড়কলা আউ কিছু দিন পরে আমার পিঠি হুয়ে তো দেখিবে যে নীলমাধব মন্দির বল মন্দির লা সেটা এই জায়গার লা এইভাল পরিস্থিতি লাগি পাঠ পড়া হব আম ভবিষ্যতের পিলা মানে পাইবে তা বলি কি আর্ভাগ্যজনক কথা মো কিছু না কেপ আপনার দেখুন মন্দিরের বুলি ভিতরে বা আপনার ভিজুয়াল কলেক্ট ভিতরে দেখবে চারিআড় মন্দিরের ফাট ତା'ର ପ୍ରଥମ କାରଣ ହେଉଛି ଏ ମନ୍ଦିରଟି ଗୋଟେ ପାହାଡ଼ ଉପରେ ଅବସ୍ଥିତ ମନ୍ଦିର ଚାରିପଟେ ଯେଉଁ ଗଛ ଗୁଡ଼ିକ ଥିଲା ଯାହାଫଳରେ କି ମାଟିକି ଜାବିକି ଧରୁଥିଲା ପାହାଡ଼ର ସେ ସବୁ ଗଛ କଟିଗଲା ପରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ସେ ସବୁ ମୂର୍ତ୍ତିକା କ୍ଷୟ ହେଲା ଯାହାଫଳରେ ମନ୍ଦିରର ଚତୁଃପାର୍ଶ୍ୱରୁ ନଦୀ ଘେରିକି ରହିଛି ପୂର୍ବ ଉତ୍ତର ପଶ୍ଚିମ ଭାଗରେ ମହାନଦୀ ପୂର୍ବରୁ ଦକ୍ଷିଣ ପର୍ଯ୍ୟନ୍ତ କୁମାରୀ ନଦୀ ଦକ୍ଷିଣରୁ ପଶ୍ଚିମ ପର୍ଯ୍ୟନ୍ତ କୁସୁମୀ ନଦୀ ଏ ପୁରା ନଦୀ ତିନିଟା ନଦୀ ଯେତେବେଳେ ଗୋଟିଏ ପାହାଡ଼ର ଚାରିପଟ ଦେଶ ଦେଇକି ଯାଉଛି ସେ ନିଶ୍ଚିତ ଭାବେ କ୍ଷୟ କରୁଛି ଯେଉଁ କ୍ଷୟଟା କି ମନ୍ଦିର ଚାରିପଟକୁ ମଝି ମନ୍ଦିରକୁ ମୂଳ ମନ୍ଦିରକୁ ଛାଡ଼ିଦେଲା ପରେ ଚତୁଃପାର୍ଶ୍ୱରେ ଯେତେ ବଡ଼ ଛୋଟ ମନ୍ଦିର ଆପଣ ଦେଖୁଛନ୍ତି ସବୁ ବର୍ତ୍ତମାନ ଭଗ୍ନାଦେଶ ଆଉ ବଢ଼ି ବଢ଼ି ଅଳ୍ପ କିଛି ବର୍ଷ କଥା ନହେଲେ ସିଏ ସବୁ ଭାଙ୍ଗିଯିବ କିନ୍ତୁ ଅଧ୍ୟାଦେଶ ସରକାରଙ୍କ ଉପରେ ନିର୍ଭର କରେ ଯେହେତୁ ବିଭିନ୍ନ ଛୋଟକାଟିଆ ମନ୍ଦିର ଆପଣ ଦେଖନ୍ତୁ ଯେଉଁଗୁଡ଼ିକ ଇତିହାସ ଶୈଳୀରେ ନାହିଁ ଯେଉଁଗୁଡ଼ିକ ଜଗନ୍ନାଥ ଚେତନାରେ ନାହିଁ ଯେଉଁଗୁଡ଼ିକ ଜଗନ୍ନାଥ ପରମ୍ପରା ଭିତରେ ନାହିଁ ସେଠି ସରକାର ହଜାର ହଜାର ଖୋଟି ଦେଉଛନ୍ତି ଆମେ ମନା କରୁନୁ ଦିଅନ୍ତୁ ଯେଉଁଠି ସରକାରଙ୍କର ସୁବିଧା ଅଛି ଭୋଟ ବ୍ୟାଙ୍କ୍ ଅଛି ସେଠି ଦିଅନ୍ତୁ ହୁଏତ ଏଠି ଭୋଟ ବ୍ୟାଙ୍କ ନଥାଇପାରେ କାରଣ ଆମ ବ୍ୟବସ୍ଥିତ ପ୍ରକ୍ରିୟା ଭିତରେ ଆମେ ବିଗତ ଦିନରେ ଜଣେଇ ଦେଇଛୁ ଯେ ଆମେ ଏଠି କେତେ ଭୋଟ୍ ଦେଉ ବୋଲି ତେଣୁ ସେଇଟା ବହୁତ ହୁଏ ସରକାର ଜାଣିଛନ୍ତି ସମସ୍ତେ ଆମର ଏଠି ନ କଲେ ବି ଚଳିବ ଏଇଭଳିଆ ପରିସ୍ଥିତି ଗତି କରୁଛି निश्चित भावर नीलमाधव मन्दिर पनि स्वतन्त्र आइन स्वतन्त्र कार्यतन्त्र अफिसर स्वतन्त्र व्यवस्थित प्रक्रिया को मुख्युकि नीलमाधव जो सबै जमि बाडी बाह्र जग्गा अनि आपगठु धरिक सोनपुर पर्यन्त नीलमाधव जमि अस् जोगुडिको ए जबरदल आकारु नीलमाधव आय हुँदै जिम्मी से आय हौ नै बाह्र लोकताउँछ त बिकिसी टङा गराउ এইভাবে পরিস্থিতি কোশি সরকারি স্তরের অফিসর এটি চিন্তা না অফিসর দায়িত্বের অ তা অলগা কামর সময় মিলুনা না তেমন সি এটি সময় দেওয়া বোধহয়ে কণ্ঠাবোধ করুচ